ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଡୁଡୁଲ୍ ଗୁଗୁଲ୍ ଓଡ଼ିଶାକୁ। ବନ୍ଧୁମାନେ, ଆସନ୍ତୁ ଆଜି ଗୋଟେ ନୂଆ ସୁନ୍ଦର ଜାଗାଟିକୁ ବୁଲିବାକୁ ଯିବା। ବହୁତ ଦିନ ପରେ ଗୋଟେ ସୁନ୍ଦର ଭିଡ଼ିଓ ଆପଣଙ୍କ ନିକଟକୁ ନେଇକି ଆସିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ସମୟରେ ଏଇ ବ୍ୟସ୍ତମୟ ଜୀବନରେ ସମସ୍ତେ ଚାହୁଁଛନ୍ତି କିଛି ଗୋଟେ ଭଲ ସୁନ୍ଦର ଜାଗା ବୁଲିକି ଆସିଲେ ମନଟିକୁ ହାଲକା ଲାଗିବ। ଆପଣମାନେ ବନ୍ଧୁମାନେ ଜାଣିଛନ୍ତି, କଟକ ଜିଲ୍ଲାର ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ନେମାଳ ପଦ୍ମବନ, ସେଠାରେ ମହାପୁରୁଷ ପ୍ରଭୁ ଶ୍ରୀ ଅଚ୍ୟୁତାନନ୍ଦ ଦାସ ପୂଜା ପାଉଛନ୍ତି। ତ ଆମେ ତାଙ୍କ ସହିତ ଜଡ଼ିତ ଗୋଟେ ପବିତ୍ର ସ୍ଥାନକୁ ଆଜି ବୁଲିବାକୁ ଯାଉଛେ। ଏଇ ଯେଉଁ ସ୍ଥାନ ଯାଉଛେ ଆମେ, ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଗରଦପୁର ବ୍ଲକର କୁଦାନଗରୀ। ଆମେ କଟକ ପଟୁ ଯଦି ଆସିବା, ନେମାଳ ପଦ୍ମବନ ଦେଇ ନରେନ୍ଦ୍ରପୁର, ନରେନ୍ଦ୍ରପୁରରୁ ଆମେ କୁଦାନଗରୀ ଆମେ ଆସିଛେ। ଆମେ କୁଦାନଗରୀ ପୀଠରେ ବର୍ତ୍ତମାନ ପହଞ୍ଚି ଯାଇଛେ। ଏଇ ଜାଗାଟାର ନାମ କୁଦାନଗରୀ କାହିଁକି ଦିଆଗଲା ନା, ଏହା ଚିତ୍ରୋତ୍ପଳା ନଦୀ ତଟରେ ଅବସ୍ଥିତ। ବାଲିର ଆସ୍ତରଣ ବା ବାଲି କୁଦ ଉପରେ ଅବସ୍ଥିତ ହେତୁ ଏ ଜାଗାଟାର ନାମ ହେଇଛି କୁଦାନଗରୀ। ବନ୍ଧୁମାନେ, ଚାଲନ୍ତୁ ଆମେ ଏଇ ଜାଗାଟିକୁ ବୁଲିବାକୁ ଯିବା। ଏଠାରେ ମହାପୁରୁଷ ରାଜା ପରୀକ୍ଷିତ ପୂଜା ପାଉଛନ୍ତି। ଆପଣମାନେ ଜାଣିଥିବେ, ପରୀକ୍ଷିତ ମହାରାଜ ଥିଲେ ଅଭିମନ୍ୟୁଙ୍କ ପୁତ୍ର। ମହାଭାରତର ଶେଷ ସମୟରେ ମହାରାଜ ପରୀକ୍ଷିତଙ୍କୁ ରାଜଦାୟିତ୍ୱ ଦିଆଯାଇଥିଲା। ମାୟାମୋହ ସବୁ ଭୁଲି ରାଜା ପରୀକ୍ଷିତ ଅଖଣ୍ଡ ଭାବରେ ହରିକଥା ଶ୍ରବଣ କରିଥିଲେ। ପରୀକ୍ଷିତଙ୍କୁ ଅଭିଶାପ ମୁକ୍ତ କରିବା ଲାଗି ଶୁକମୁନି ଭାଗବତ ଶୁଣାଇଥିଲେ। ପରୀକ୍ଷିତ ମହାରାଜ ତୁଷାର୍ଥ ହୋଇ ଜଣେ ମୁନିଙ୍କୁ ଜଳଦାନ ଲାଗି ନିବେଦନ କରିଥିଲେ। ତେବେ ଧ୍ୟାନସ୍ଥ ମୁନି ତାଙ୍କ କଥାର କୌଣସି ଜବାବ ନ ଦେବାରୁ ପରୀକ୍ଷିତ ତାଙ୍କ ଗଳାରେ ମଲାସାପ ପକାଇ ଦେଇଥିଲେ। ଏଥିଲାଗି ମୁନିଙ୍କ ପୁତ୍ର ପରୀକ୍ଷିତଙ୍କୁ ତକ୍ଷକ ଦଂଶନରେ ମୃତ୍ୟୁ ହେବ ବୋଲି କ୍ରୋଧରେ ଅଭିଶାପ ଦେଇଥିଲେ। ଏଣୁ ମୁନି ପୁତ୍ରଙ୍କ ଅଭିଶାପରେ ପରୀକ୍ଷିତଙ୍କ ମୃତ୍ୟୁ ନିଶ୍ଚିନ୍ତ ଥିଲା। ଏଥିଲାଗି ତାଙ୍କୁ ଅଭିଶାପ ମୁକ୍ତ କରିବା ନିମନ୍ତେ ଶୁକମୁନି ତାଙ୍କୁ ଭାଗବତ କଥା ଶୁଣାଇ ମୋକ୍ଷ ପ୍ରଦାନ କରିଥିଲେ। ତ ଭଗବାନ ମହାପୁରୁଷ ମହାରାଜ ପରୀକ୍ଷିତ ଏଠାରେ ପୂଜା ପାଉଛନ୍ତି। ସ୍ଥାନଟି ବହୁତ ଶାନ୍ତ ପରିବେଶରେ ଅବସ୍ଥିତ। ଏଠାରେ ପ୍ରସିଦ୍ଧ ମେଳା ହେଉଛି ମାଘ ସପ୍ତମୀ ମେଳା। ଲକ୍ଷାଧିକ ଭକ୍ତଙ୍କର ଜନସମାଗମ ହୁଏ। ଏହି ପରିବେଶକୁ ଦୂର ଦୂରାନ୍ତରୁ ଭକ୍ତମାନେ ବି ବୁଲିବାକୁ ଆସନ୍ତି। ବହୁତ ସାଙ୍ଗସାଥି ମେଳରେ ଆସି ଏଠି ଭୋଜିଭାତ କରନ୍ତି। ସୁନ୍ଦର ପରିବେଶ, ପବିତ୍ର ଚିତ୍ରୋତ୍ପଳା ନଦୀ କୂଳରେ ଏହା ଥିବାରୁ ସ୍ଥାନଟି ଆହୁରି ସୌନ୍ଦର୍ଯ୍ୟମୟ ତଥା ଶାନ୍ତ ପରିବେଶ ଭଳି ଅନୁଭବ ଆପଣଙ୍କୁ ଲାଗିବ ନିଶ୍ଚିନ୍ତ ଭାବରେ। ଆପଣ ଦେଖୁଛନ୍ତି ଚାରିପଟର ପରିବେଶ, ଏତେ ସୁନସାନ ପରିବେଶ, ଶାନ୍ତମୟ ପରିବେଶ, ବହୁତ ଖୁସି ଲାଗେ। ଏଠିରେ ମହାପ୍ରଭୁ ଶ୍ରୀ ହନୁମାନଜୀ ଅବସ୍ଥିତ। ବିଭିନ୍ନ ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର ବି ଏଠାରେ ଅଛି। ନିଶ୍ଚିନ୍ତ ଭାବରେ ଏହି ସ୍ଥାନଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ବନ୍ଧୁମାନେ, ଭିଡ଼ିଓଟି ଯଦି ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଯଦି ମୋ ଚ୍ୟାନେଲ୍ ଡୁଡୁଲ୍ ଗୁଗୁଲ୍ ଓଡ଼ିଶାକୁ ଏପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ନିଶ୍ଚିନ୍ତ ଭାବରେ ଆପଣ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। ବନ୍ଧୁମାନେ, ଆପଣମାନେ ଜାଣିଛନ୍ତି, କଥାରେ ଅଛି, ଯାହା ନାହିଁ ଭାରତେ ତାହା ନାହିଁ ମରତେ। ଆମ ଓଡ଼ିଶା ହେଉଛି ବିଶ୍ୱ ଆଧ୍ୟାତ୍ମିକ ଜଗତର ତଥା ଭାରତର ପ୍ରାଣକେନ୍ଦ୍ର। ଆମ କୋଟି କୋଟି ଓଡ଼ିଆଙ୍କର ପ୍ରାଣକେନ୍ଦ୍ର ପ୍ରଭୁ ଶ୍ରୀ ଜଗନ୍ନାଥ ଆମ ଗହଣରେ ଅଛନ୍ତି। ଆପଣମାନେ ଯେବେ ବି ପ୍ରସିଦ୍ଧ ନେମାଳ ପଦ୍ମବନ ବୁଲିବାକୁ ଆସୁଛନ୍ତି, ଏହି ପବିତ୍ର କୁଦାନଗରୀକୁ ନିଶ୍ଚିନ୍ତ ବୁଲିବାକୁ ଆସନ୍ତୁ। ନମସ୍କାର, ଜୟ ଜଗନ୍ନାଥ।